Hello, welcome back to my channel Swag's Kitchen। ଆମ୍ବର ଦିନ ଯେହେତୁ ଧୀରେ ଧୀରେ ସରି ଆସୁଛି, ତ ଆମ୍ବର କିଛିଟା ଆଚାର ବନେଇକି ନିହାତି ଘରେ ରଖିନେବା, ନାଇଁ ତ ପୁଣି ବର୍ଷେ ୱେଟ୍ କରିବାକୁ ପଡ଼ିବ ଆମ୍ବ ପାଇଁ। ଆଗରୁ ମୁଁ ଗୋଟେ ରାଗ ଲୁଣି ଆମ୍ବ ଆଚାରର ରେସିପି ସେୟାର କରିଥିଲି। ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ସେୟାର କରିନେବି, ଆପଣମାନେ ଚେକ୍ କରିନେବେ। ହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କୋରା ଆମ୍ବର ମିଠା ଆଚାର ନେଇକି ଆସିଛି, ଯୋଉଟାକି ଆପଣମାନେ ଝଟପଟ ହିଁ ବନେଇ ନେବେ, ପୁଣି ବିନା ଖରାରେ ଆଉ ମାତ୍ର 15ରୁ 20 ମିନିଟ୍ ଭିତରେ। ତ ଏଠି ମୁଁ 5ଟା ଆମ୍ବ ନେଇଯାଇଛି। ତାକୁ ଭଲ ଭାବେ ଧୋଇକି ମୁଁ ଗୋଟେ ସଫା କପଡ଼ାରେ ତାକୁ ଭଲ ଭାବେ ପୋଛି ନେଉଛି ଏଠି। ବର୍ତ୍ତମାନ ଆମେ ଆମ୍ବର ଡେମ୍ଫଟିକୁ ଛୁରୀ ସାହାଯ୍ୟରେ କାଟି ନେବା ଏବଂ ଗୋଟେ ପିଲର ସାହାଯ୍ୟରେ ତାର ଚୋପା ସବୁକୁ ଆମେ କାଢ଼ି ନେବା। ଆମ୍ବ ସବୁର ଚୋପା କାଢ଼ି ସାରିବା ପରେ ମୁଁ ଏଠି ଗୋଟେ ଗ୍ରେଟର ସାହାଯ୍ୟରେ ଆମ୍ବ ଗୁଡ଼ାକୁ ଏମିତି ସବୁ କୋରି ନେଉଛି। ମୁଁ ଏଠି ଟିକେ ମୋଟା ହୋଲ୍ ବାଲା ଗ୍ରେଟରକୁ ୟୁଜ୍ କରିଛି। 5ଟା ଆମ୍ବରୁ ମୋର ଏତିକି ହିଁ ଆମ୍ବ କୋରା ବାହାରିଛି। ଆପଣମାନଙ୍କୁ ଦେଖେଇ ନେଉଛି ଭଲ ଭାବେ ହାତରେ। ବର୍ତ୍ତମାନ ଆମେ ଏସବୁକୁ ଗୋଟେ କଣ୍ଟେନରକୁ ଟ୍ରାନ୍ସଫର କରିନେବା। ଆମ୍ବ କୋରା ଏଠି ମୋର ଯେତିକି କ୍ୱାଣ୍ଟିଟିର ହେଇଛି, ମୁଁ ସେତିକି କ୍ୱାଣ୍ଟିଟିର ଚିନି ନେଇଯାଇଛି। ଯଦି ଆପଣଙ୍କର ଆଉ ଟିକେ ଖଟା ଆମ୍ବ ହେଇଥିବ, ତାହେଲେ ଆପଣ ଆଉ ଟିକେ ଅଧିକ କ୍ୱାଣ୍ଟିଟିର ଚିନି ନେଇଯିବେ। ତ ଏଠି ଚିନିକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ତାକୁ ଟିକେ ପାଉଡ଼ର କରିନେବି। ଚିନିକୁ ପାଉଡ଼ର କରିକି ପକେଇଲେ ସେ ଫଟାଫଟ ମିଶିଯିବ ଆମ୍ବ ସହିତ। ଆମକୁ ଆଉ 10ରୁ 15 ମିନିଟ୍ ୱେଟ୍ କରିବାକୁ ପଡ଼ିବନି। ବର୍ତ୍ତମାନ ଆମେ ଏଇ ପାଉଡ଼ର ଚିନି ସବୁକୁ କୋରା ଆମ୍ବ ଉପରେ ପକେଇ ନେବା। ଦେନ୍ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଭଲ କଲର୍ ଆସିବା ପାଇଁ 2ରୁ 3 ଚାମଚ ମୁଁ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ରକୁ ୟୁଜ୍ କରିଛି। ଦେନ୍ ଗୋଟେ ଚାମଚ ଲୁଣ ପକେଇକି ଆମେ ଏସବୁକୁ ଭଲ ଭାବେ ହାତ ସାହାଯ୍ୟରେ ମିକ୍ସ କରିନେବା। ହାତ ସାହାଯ୍ୟରେ ମିଶାଇଲେ ବହୁତ ଜଲ୍ଦି ମିଶିଯିବ। ଆପଣମାନେ ଚାହିଁଲେ ସ୍ପୁନ୍ କିମ୍ବା ସ୍ପାଚୁଲା ସାହାଯ୍ୟରେ ବି ମିଶାଇ ପାରିବେ। ତ ଏଠି ଆଉ ଗୋଟେ ସ୍ପୁନ୍ ନେଇକି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଚିନି ପୁରା ମିଶିକି ମେଲ୍ଟ ହେଇସାରିଛି ଭଲ ଭାବେ। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ଆମ୍ବ କୋରା ସବୁକୁ ସେଥିରେ ପକେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିନେବା। ଗୋଟେ ଫୁଟା ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଏବଂ ତାକୁ ଆସ୍ତେ ଆସ୍ତେ କରିକି କୁକ୍ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଆମ୍ବ ଆଚାର ପାଇଁ ଗୋଟେ ମସଲାର ପ୍ରିପାରେସନ୍ କରିବା। ତ ଏଠି ମୁଁ 2 ଚାମଚ ପାନମଧୁରୀ, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଏବଂ ଅଧା ଚାମଚରୁ ଆଉ ଟିକେ କମ୍ ମେଥି ନେଇଯିବା। ମେଥିର କ୍ୱାଣ୍ଟିଟି ପୁରା କମ୍ ହିଁ ନେବେ, ନହେଲେ ମସଲା ପଡ଼ିଲା ପରେ ପୁରା ପିତା ପିତା ଲାଗିବ ଆଚାର। ଦେନ୍ ଏସବୁକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ଟିକେ ଭାଜି ନେବା। ବର୍ତ୍ତମାନ ଆମେ ଏଠି ଆଉ ଗୋଟେ ଶୁଖିଲା ଲଙ୍କା ପକେଇକି ଆଉ 15ରୁ 20 ସେକେଣ୍ଡ ଟିକେ ଭାଜି ନେବା ସବୁକୁ। ମସଲା ଏଠି ଆମର ରେଡ଼ି ହେଇଯାଇଛି। ଆମେ ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ିକି ତାକୁ ଦରଦର ଗଡ଼ା କରିକି ଗୁଣ୍ଡ କରିବା, ପୁରା ଗୁଣ୍ଡ କରିବେନି। ତ ଚାଲନ୍ତୁ, ବର୍ତ୍ତମାନ ସେପଟେ ଆମ୍ବ ଆଚାରକୁ ଚେକ୍ କରି ନେବା। ମୁଁ ଏଠି ଗୋଟେ ଆଙ୍ଗୁଠି ସାହାଯ୍ୟରେ ତାକୁ ଚେକ୍ କରି ନେଉଛି। ଦେଖନ୍ତୁ, ଏମିତି ଟିକେ ଥ୍ରେଡ୍ ଆସିଲା ପର୍ଯ୍ୟନ୍ତ ହିଁ ତାକୁ କୁକ୍ କରିବେ। ଆପଣ ତାର ଥିକନେସ୍କୁ ଟିକେ ଏଠି ଦେଖି ନିଅନ୍ତୁ। ଏତିକି ହିଁ ଥିକନେସ୍ ରଖିବେ। ବର୍ତ୍ତମାନ ଏଥିରେ ଆମେ ଗୁଣ୍ଡ କରି ରଖିଥିବା ମସଲା ସବୁକୁ ପକେଇ ନେବା। ଦେନ୍ ସେଥିରେ ଗୋଟେ ଚାମଚ ହେଙ୍ଗୁ ପକେଇକି ଏସବୁକୁ ପୁଣି ଥରେ ଭଲ ଭାବେ ମିଶାଇ ନେବା। ଆପଣମାନେ ଦେଖିପାରୁଥିବେ, ଆଚାରର କଲର୍ ଏଠି ପୁରା ଦୋକାନ ଆଚାର ଭଳି ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ 100ରୁ 150 ଗ୍ରାମ ସୋରିଷ ତେଲକୁ ଟିକେ ଗରମ କରିକି ସେଥିରେ ଆସ୍ତେ ଆସ୍ତେ କରିକି ପକେଇ ନେବା। ତେଲ ଏଠି ଭଲ ପ୍ରିଜର୍ଭେଟିଭ୍ ଭାବେ କାମ ଦେବ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ହେଲେ ସୋରିଷ ତେଲର ବାସ୍ନା ଟିକେ ଭଲ ଆସିଥାଏ ଆଚାରରେ। ଦେନ୍ ଆମେ ଏସବୁକୁ ପୁଣି ଥରେ ଭଲ ଭାବେ ମିଶାଇ ନେବା। ଆଚାର ଏଠି ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆପଣମାନେ ଚାହିଁଲେ କିଛିଟା କାଜୁ ଏବଂ କିସମିସକୁ ବି ସ୍ଲାଇଟ୍ ଫ୍ରାଏ କରିକି ଏଥିରେ ଦେଇପାରିବେ। ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ପଡ଼ିବା ଦ୍ୱାରା ଏଇ କୋରା ଆମ୍ବର ଆଚାର ବି ଭଲ ଲାଗିଥାଏ। ଆପଣମାନେ ଏଇ ଆଚାରଟିକୁ ରୁଟି, ପରଟା, ଭାତ ଯାହା ସହିତ ବି ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ବହୁତ ସହଜିଆ ରେସିପିଟେ। ବିନା ଖରାରେ ଆପଣମାନେ ଆକୁ ମାତ୍ର 15ରୁ 20 ମିନିଟ୍ ଭିତରେ ଫଟାଫଟ ବନେଇ ପାରିବେ। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣମାନେ ଆକୁ ବର୍ଷ ବର୍ଷ ପର୍ଯ୍ୟନ୍ତ ଆରାମସେ ରଖିପାରିବେ। ନାଇଁ ତ ଆପଣମାନେ ଚାହିଁଲେ ଆକୁ ଫ୍ରିଜରେ ବି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିପାରିବେ। ଓକେ, ତ ଆଜିର ଏଇ ମିଠାବାଲା କୋରା ଆମ୍ବ ଆଚାରର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣାଇବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଏବଂ ଆଉ ଏକ ନୂଆ ରେସିପି ସହିତ। ଆଜି ପାଇଁ ରହିଲି, ବାଏ ବାଏ।